ନମସ୍କାର। ମୁଁ ମୋର ଆପଣ ବ୍ଲଗ୍ ଦେଖୁଛନ୍ତି। ମୁଁ ଜୟନ୍ତ କୁମାର ମଣ୍ଡଳ। ମୋର ବ୍ଲଗ୍ ଚ୍ୟାନେଲ୍ ଆସେ। ଆଉ ଆଜି ହେଉଛି ଯେଉଁ ଶ୍ରାବଣର ପ୍ରଥମ ଯେଉଁ ପହିଲା ସୋମବାର ଯେଉଁ ଆଗକୁ ଅଛି, ଆଜି ରବିବାର। ସେଥିପାଇଁ ମୁଁ ଏ ଜଳଯାତ୍ରା ଆରମ୍ଭ କରିଥିଲି 2009, 2009 ମସିହାରେ। ଏ ଜଳଯାତ୍ରା ମୁଁ ଆରମ୍ଭ କରିଥିଲି। ଆଜିକୁ ମୋର 14 ବର୍ଷ ପୁରିଗଲାଣି। ଓଡ଼ିଶାରେ ଯେତେ ମହାଦେବ ଅଛନ୍ତି, ମୁଁ ସମସ୍ତଙ୍କୁ ଦର୍ଶନ କରିସାରିଲିଣି। ତ ଦର୍ଶନ କରେ, ନିଜ ବାପା ମାଆଙ୍କ ସହିତ ନେଇ ଦର୍ଶନ କରେ। ଆଜି ଯେଉଁ ମୋର 14 ବର୍ଷ ଯେଉଁ ପୁରିଗଲାଣି, ଏବେ ଓଡ଼ିଶା ବାହାରକୁ ମୋର ଯିବାର ସମୟ ଅଛି। ମୁଁ ଆଗକୁ ଆଗରୁ କିଛି ଦିନ ପୂର୍ବେ ଗୋଟେ ଚିନ୍ତା ନେଇଥିଲି, ଯାହାକି ମୋ ବାପା ମାଆକୁ ନେଇକି ସାଥିରେ ତୀର୍ଥ ଭ୍ରମଣ କରିବାକୁ ଯିବି। ଏ ଜଳଯାତ୍ରା ଯେଉଁ ଆରମ୍ଭ କରିଥିଲି, ସର୍ବ ସର୍ବ 2009 ମସିହାରେ ଯେଉଁ ଆରମ୍ଭ କରିଥିଲି ଏ ଜଳଯାତ୍ରା, ସେ ଯାତ୍ରା ଟାଇମ୍ରେ ମୁଁ ଆମର ବସ୍ତିର କିଛି ପିଲାମାନେ ସାଥିରେ ଯାଉଥିଲେ। ତା ସହିତ ଆମେମାନେ ଗୋଟେ ଉତ୍ସାହିତ ଶକ୍ତି ସହିତ ଯାଉଥିଲୁ। ଏଇଟା ଆମର 4 ବର୍ଷ ଗତି କଲା ପରେ ମୁଁ ଫେର ଆରମ୍ଭ କଲି ମୋ ଫ୍ୟାମିଲି ନେଇକି ଯିବା ପାଇଁ। ମୋ ଫ୍ୟାମିଲିରୁ ଆରମ୍ଭ କରିଥିଲି, ମୋ ମୋ ଗାଁ ପାଖ ବାଳେକେଶ୍ୱର ଗୋଟେ ମନ୍ଦିରରୁ ଷ୍ଟାର୍ଟିଂ କରିଥିଲି। ବାଳେକେଶ୍ୱର ପରେ ଗ୍ରାମେଶ୍ୱର ଯାଇଥିଲି, ହରିଶଙ୍କର ଯାଇଥିଲି, ଆମର ପଞ୍ଚଲିଙ୍ଗେଶ୍ୱର ଯାଇଥିଲି। ମୁଁ ଓଡ଼ିଶାରେ ଯେତିକି ମହାଦେବ ଅଛି, ମୋର ସବୁ କମ୍ପ୍ଲିଟ୍ ସରିଗଲାଣି। ଆଜି 14 ବର୍ଷ ମୋର ପୂର୍ତ୍ତି। ଆଜି ମୁଁ ଓଡ଼ିଶା ବାହାରକୁ ଯିବି। ମୋର ଦର୍ଶନ କରିବାର ଭାରି ଇଚ୍ଛା ଥିଲା ଆଉ ଆଜି ବହୁତ ଇଚ୍ଛା ଶକ୍ତି ବି ଅଛି। ସାଥିରେ ବାପା ମା, ପିଲା ଛୁଆ ସମସ୍ତେ ଯିବେ। ଆଉ ମୁଁ ଏଇ ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ପାଠ ପଢ଼ିଛି। ସେଥିପାଇଁ ଆଉ ମୁଁ ସେ ବି ସ୍ୱପ୍ନ ଦେଖିଛି ଯେ ମୋ ପରିବାର ହେଉଛି ମୋର ସବୁଠୁ ଦୁନିଆର ବଡ଼ ଶକ୍ତି ହେଉଛି ମୋ ପରିବାର। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏ ଭିଡ଼ିଓ ମୋ ଲାଇକ୍, ମୋ ଚ୍ୟାନେଲକୁ ଯିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେଉଁ ଭିଡ଼ିଓ ବି କରୁଛି, ମୋ ଦିଲ ସେ କରୁଛି, ଏଇଟା ସଚୋଟ କରୁଛି। ଯଦି ବି ଭିଡ଼ିଓ ମୋର କୌଣସି ଭୁଲ ହେଇଥାଏ, ଆପଣ ଛୋଟ ଛୋଟ ଯଦି ମୋର ଭୁଲ ହେଇଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ମୁଁ ଶିଖିବାର ବାଟ ଆପଣମାନଙ୍କ ଠାରୁ, ମୁଁ ଆପଣଙ୍କ ଠାରୁ ଶିଖୁଛି। ଏବେ ବି ଶିଖି ଚାଲିଥିବି, ବୁଢ଼ା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ବି ଶିଖିବି। ଆଉ ଏ ଭିଡ଼ିଓ ମୋର ଜାରି ରହିବ। ଆଗରେ ମୁଁ କଲିକତା ପହଞ୍ଚିବି। କଲିକତାରୁ ଯିବି 200 କିଲୋମିଟର, ମୋ ବାପାଙ୍କର ଜନ୍ମସ୍ଥାନ। ଏଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୋ ଇତିହାସ ମୁଁ ଦେଖିବାକୁ ଚାହୁଁଛି। ଆଉ ଏଇଟା ମୋତେ ଆଜି ବହୁତ ଖୁସି ଲାଗୁଛି, ଖୁସି ଅନୁଭବ କରୁଛି ଆଉ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଯେତିକି ଦିନ ଆପଣମାନେ ବି ବଞ୍ଚିଥିବେ, ଆଗ ହେଉଛି ଭଗବାନ ଠାରୁ ହେଉଛି ବାପା ମା ବଡ଼। ଆଜି ବି ଯଦି ଯେଉଁ ଦୁନିଆରେ ମୁଁ ବଡ଼ ହେଇଛି ମୋ ବାପା ମାଆଙ୍କ ପାଇଁ, ଆଜି ବି ଏ ଦୁନିଆରେ ଏଠି ଯାହା ବି କିଛି କରିଛି, ସବୁ ବାପା ମାଆଙ୍କ ଦେଇଥିବା ଦାନ। ଆଜି ବାପା ମାଆଙ୍କ ସହଯୋଗରେ ଆଜି ତାଙ୍କ ମନ ଆଉ ଆଶା ମୁଁ ପୂରଣ କରିବା ପାଇଁ ଆଜି ମୋ ସ୍ୱପ୍ନ ବହୁତ 14 ବର୍ଷ ପରେ ମୁଁ ସାକାର କରିପାରୁଛି। ସେଥିପାଇଁ ଏ ଭିଡ଼ିଓ ମୋର ଜାରି ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।